ହ୍ୟାଲୋ ଭାଇ ଜୟ ଜଗନ୍ନାଥ ମୋର ପ୍ରିୟ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀଗଣ ଆଜି ତମମାନଙ୍କୁ ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ଦୁଇ ହଜାର ଅଠର ଉଣେଇଶ ଶିକ୍ଷାବର୍ଷର ପ୍ରଶ୍ନପତ୍ର ଆଲୋଚନା କରିବା ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣଙ୍କ ନିମ୍ନ ମଧ୍ୟରୁ କିଏ ମଙ୍ଗଳ ପାଣ୍ଡେ ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା ଉଣେଇଶହ ଅଣଚାଶ ଆମ ଦେଶର ନିମ୍ନ ମଧ୍ୟରୁ କାହାର ନିଷ୍ପତ୍ତିକୁ ସର୍ବନିମ୍ନ ଦିଆଯାଏ ସୁପ୍ରିମକୋର୍ଟ ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା ଉଣେଇଶହ ପଚାଶ ମସିହା ଭାରତର ସବୁଠାରୁ ବୃହତ୍ତମ ବ୍ୟାଙ୍କର ନାମ କ'ଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସବୁଠାରୁ ଅଧିକ ଉତ୍ତରପ୍ରଦେଶ କେଉଁ ନଗରୀକୁ ଭାରତର ପ୍ରଶାନ୍ତମୟୀ ନଗରୀ କୁହାଯାଏ କୋଲକାତା ମୁମ୍ବାଇ ଦିଲ୍ଲୀ ଚେନ୍ନାଇ ମଧ୍ୟରୁ ଉତ୍ତର ହେବ କୋଲକାତା କୋଲକାତା ନଗରୀକୁ ଭାରତର ପ୍ରଶାନ୍ତମୟୀ ନଗରୀ କୁହାଯାଏ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ଚଉଦ ତାରିଖ ଦିନ ନିମ୍ନ ମଧ୍ୟରୁ କେଉଁ ଦେଶଟି ଭାରତଠାରୁ ଅଲଗା ହୋଇଥିଲା ଭୁଟାନ ପାକିସ୍ତାନ ବାଂଲାଦେଶ ଶ୍ରୀଲଙ୍କା ମଧ୍ୟରୁ ଉତ୍ତର ହବ ପାକିସ୍ତାନ ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ ବିଷ୍ଣୁ ବ୍ରହ୍ମା ଇନ୍ଦ୍ରଦେବ ଶିବ ମଧ୍ୟରୁ ଉତ୍ତର ହବ ଶିବ କେଉଁ ଋଷି ମାତୃଗର୍ଭରୁ ବେଦପାଠ କରିଥିଲେ ବିଶ୍ୱାମିତ୍ର ବଶିଷ୍ଠ ଅଷ୍ଟବକ୍ର ଋଷି ଶୁକ୍ରାଚାର୍ଯ୍ୟ ଚାରିଟା ଅପସନ୍ ମଧ୍ୟରୁ ଉତ୍ତର ହେବ ଅଷ୍ଟବକ୍ର ଋଷି ସେ ମାତୃ ଗର୍ଭରୁ ବେଦପାଠ କରିଥିଲେ କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଭାବେ ରହିଥିବାର ପୁରୁଣର ବର୍ଣ୍ଣନା ହୋଇଛି କାଶୀନଗରୀ ଅଯୋଧ୍ୟା ମଥୁରା ଦ୍ୱାରକା ମଧ୍ୟରୁ ଉତ୍ତର ହେବ କାଶୀନଗରୀ ଶିବଙ୍କ ତ୍ରିଶୂଳ ଭାବେ ରହିଥିବାର ପୁରାଣରେ ବର୍ଣ୍ଣିତ ଅଛି ବାର ନମ୍ବର ଦକ୍ଷ ରାଜାଙ୍କର ସତେଇଶ ଜଣ କନ୍ୟାକୁ କିଏ ବିବାହ କରିଥିଲେ ସୂର୍ଯ୍ୟଦେବ ଇନ୍ଦ୍ରଦେବ ବରୁଣ ଦେବ ଶନିଦେବ ମଧ୍ୟରୁ ଉତ୍ତର ହେବ ଇନ୍ଦ୍ରଦେବ ଇନ୍ଦ୍ରଦେବ ହିଁ ଦକ୍ଷ ରାଜାଙ୍କର ସତେଇଶ ଜଣ କନ୍ୟାକୁ ବିବାହ କରିଥିଲେ କେଉଁ ଋଷି ଦେବତାମାନଙ୍କର କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ ବଶିଷ୍ଠ ଅଗସ୍ତି ବିଶ୍ୱାମିତ୍ର ଅଷ୍ଟାବକ ଚାରୋଟି ଅପସନ୍ ମଧ୍ୟରୁ ଉତ୍ତର ହେବ ସି ଅଗସ୍ତି ସି ନମ୍ବରରେ ଆନ୍ସର ଅଛି ଅଗସ୍ତି ଋଷି ଦେବତାମାନଙ୍କର କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ ଗୁଜୁରାଟ ମହୀଶୂର ଜୟପୁର ମହାରାଷ୍ଟ୍ର ଚାରିଟା ଅପସନ୍ ମଧ୍ୟରୁ ଉତ୍ତର ହେବ ଏ ନମ୍ବରରେ ଅଛି ଗୁଜୁରାଟ ଗୁଜୁରାଟ ସୋମନାଥ ମନ୍ଦିର ଗୁଜୁରାଟରେ ଅବସ୍ଥିତ ପନ୍ଦର ନମ୍ବର ନିମ୍ନ ମଧ୍ୟରୁ କେଉଁ ହ୍ରଦଟି ଶ୍ରୀନଗରରେ ଅବସ୍ଥିତ ଡାଲ ଚିଲିକା ଅଂଶୁପା ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ କେଉଁଟା ଠିକ୍ ହେବ ନା ଡାଲ ଡାଲ ହ୍ରଦଟି ଶ୍ରୀନଗରରେ ଅବସ୍ଥିତ ଶାନ୍ତିବନ କେଉଁ ସହରରେ ଅବସ୍ଥିତ ହାଇଦ୍ରାବାଦ ଦିଲ୍ଲୀ ଆହ୍ଲାବାଦ କୋଲକାତା ମଧ୍ୟରୁ ଉତ୍ତର ହେବ ଦିଲ୍ଲୀ ଶାନ୍ତିିବନ ଦିଲ୍ଲୀ ସହରରେ ଅବସ୍ଥିତ ସତର ନମ୍ବର ନିମ୍ନ ମଧ୍ୟରୁ କିଏ ବାଳି ସୁଗ୍ରୀବଙ୍କର ପିତା ଅଟେ ବରୁଣଦେବ ନାରଦ ସୂର୍ଯ୍ୟ ଇନ୍ଦ୍ର ଅଗସ୍ତି ମଧ୍ୟରୁ ହେବ ସୂର୍ଯ୍ୟ ଓ ଇନ୍ଦ୍ର ବାଳୀଙ୍କର ବାପା ଥିଲେ ଇନ୍ଦ୍ର ସୁଗ୍ରୀବଙ୍କର ବାପା ଥିଲେ ସୂର୍ଯ୍ୟ ତେଣୁ ବାଳୀ ସୁଗ୍ରୀବଙ୍କର ପିତା ହେଲେ ଇନ୍ଦ୍ର ଓ ସୂର୍ଯ୍ୟ উল্টা অন্য এটা ইন্দ্র ও সূর্য হব অঠর নম্বর কি গীতাঞ্জলি রচনা করে রবীন্দ্রনাথ টাগোর কৃষ্ণচন্দ্র বিশ্বনাথ কৃষ্ণপ্রসা চারটা মধ্যে উত্তর হব গীতাঞ্জলি রবীন্দ্রনাথ টগুর রচনা করে বিপ্লবী কবি কাহু কুয়া যায় কৃষ্ণপ্রসাদ বসু রবি সিং রবি মনীন্দ্রপাল বিশ্বনাথ খুঁটিয়া মধ্যে উত্তর হব রবি সিং কি ভারতের প্রথম মহিলা মন্ত্রী লে বিজয় লমী ଭାରତର ପ୍ରଥମ ଅଲପିଙ୍କ ପଦକ ବିଜେତା କିଏ ଥିଲେ ନର୍ମାନ୍ ଫ୍ରିଟ୍ଗଡ଼ ପ୍ରଟିଗଡ଼ ଓଡ଼ିଶୀ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ କେଉଁ ଉପାଧି ପାଇଥିଲେ ହେବ ପଦ୍ମଭୂଷଣ ପଦ୍ମଶ୍ରୀ ପଦ୍ମ ଭାରତରତ୍ନ ଚାରିଟା ଅପସନ୍ ମଧ୍ୟରୁ ଉତ୍ତର ହେବ ପଦ୍ମଶ୍ରୀ ତେଇଶ ନମ୍ବର ଦଣ୍ଡ ଓ ରଣପା ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପରିବେଷଣ କରାଯାଏ ଗଞ୍ଜାମ ମଣିପୁରୀ ନୃତ୍ୟ କେଉଁ ରାଜ୍ୟରେ ପ୍ରସିଦ୍ଧ ଲୋକପ୍ରିୟ ନୃତ୍ୟ ମଣିପୁରୀ ନିମ୍ନଦୀରୁ କିଏ ଓଡ଼ିଆ ମହାଭାରତ ରଚନା କରିଥିଲେ ଶାରଳା ଦାସ ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ ବିହୁ ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ ଚମ୍ବଡ଼ା ଅଠେଇଶ ନମ୍ବର ନିମ୍ନରୁ କେଉଁ ସହର କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ ଅହମ୍ମଦାବାଦ ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କରାଯାଏ ବିଶାଖାପାଟଣା ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି ମାର୍ବଲ ପଞ୍ଜାବର ଲୁଧିଆନା ନିମ୍ନ ମଧ୍ୟରୁ କେଉଁ କାରଖାନା ପାଇଁ ପ୍ରସିଦ୍ଧ ଗଞ୍ଜି ଚଡ଼ି

বর্তমান ওড়িশার রাজ্যপাল কি অটন্তি প্রফেসর গণেশী লাল তাপরে আসলে তুম গণশিক্ষা গণশিক্ষামন্ত্রী নাম কোণ সুদাম মান্ডি ভারতের উচ্চতম ন্যায়াল কেউঠে অবস্থিত দিল্লি বিকাশ সমিতি ওড়িশার যোজনা অনুসারে সম্ভ সংখ্যা কেত এগুলা সব তুমি মানে করি যেটা এখানে পুরনার আছে ন শিক্ষাবিকাশ সমিত প্রান্ত কার্যালয় জেলার কি খোর্ধা

এক আর স্থান অঠরের সব মিশাই দে বস বি স্থান দুই এবং এস্র স্থান সে যে মানে আমার টোয়েন্টি সিক্স লিটার এ ঠার জেড টোয়েন্টি সিক্স লিটার কেউ লেটর কেউ স্থানের অনেক তাকে মিশাই ট্যা টি সেমি কোটি অ এ ওয়ান এ তাপরে আসিলা সতচাশ নম্বর দুই ছা আছে দুই শো মানে দুই আ্রিভুজর লেফট আইট দুইটা গুণা হচ্ছে ল্যেফটে টু অাইট্রে সিক্স অ সিক্স কে তাকে মিশাই দেব পনেরো পাঁচ মানে গুণব তল যে সেমি থার্ড ত্রিভুজরে এই আট দু ষোল ষোলরে কেতে মিশলে কোড়ি হব তাহলে ষোলু ইয়ে কোড়িয়ে ষোল ফেড়িদে হব চারি তারপরে আসা এ ই আই কে এন কেউ ড্যাশ ইউ এটি হব এ অন্তর কেতে ই আই অন্তর কেতে সেই অনুসারে পকাই যাব কোটি তিনটা কোটি চারটা এমনি ভাবে তেমন এটি হব তাপরে আসা যদি পুরী জগন্নাথ হয়ে কপিলাশ কণ হব না শিব পচাশ নম্বর সিক্স নাইন পুরা তলুক ওল্হাই দশহর অঙ্ক রয়েছে সিক্স মানে ছোর নী সে এটি আঠ চারি চৌরাশি হব এটি ছাত অনে সাত যাব সেটি উত্তর হব সেভেন